समीकरणକୁ ସନ୍ତୁଳନ କରିବା। Al2O3 ପ୍ଲସ୍ S2SO4 ଏଥିରୁ ମିଳୁଛି Al2SO43 ପ୍ଲସ୍ S2O ଇକ୍ୱେସନ୍ 1। ଉପରୋକ୍ତ ସମୀକରଣ ଏକ ଅସମତୁଲ ସମୀକରଣ। ଏଠାରେ ପ୍ରତିକାରକରେ ଗୋଟିଏ ଗନ୍ଧକ ପରମାଣୁ ଥିବାବେଳେ ଉତ୍ପାଦରେ ତିନିଟି ଗନ୍ଧକ ପରମାଣୁ ଅଛି। Al2O3 ପ୍ଲସ୍ 3S2SO4 ଏଥିରୁ ମିଳୁଛି Al2SO43 ପ୍ଲସ୍ S2O ଇକ୍ୱେସନ୍ 2। ବର୍ତ୍ତମାନ ପ୍ରତିକାରକରେ 6ଟି ଉଜ୍ଜାନ ପରମାଣୁ ଥିବାବେଳେ ଉତ୍ପାଦରେ କେବଳ 2ଟି ଉଜ୍ଜାନ ପରମାଣୁ ଅଛି। ତେଣୁ ଉପରୋକ୍ତ ସମୀକରଣରେ S2O ସହ 3 ଗୁଣନ କରାଯାଉ। ଏବେ ଇକ୍ୱେସନ୍ 2 ହେଇଗଲା Al2O3 ପ୍ଲସ୍ 3S2SO4 ଯେଉଁଥିରୁ ମିଳୁଛି Al2SO43 ପ୍ଲସ୍ 3S2O ଇକ୍ୱେସନ୍ 3। ବର୍ତ୍ତମାନ ସମୀକରଣ 3ର ପ୍ରତିକାରକ ଓ ଉତ୍ପାଦ ପାର୍ଶ୍ୱରେ 15ଟି ଲେଖାଏଁ ଅମ୍ଳଜାନ ପରମାଣୁ ଅଛି। ତେଣୁ ସନ୍ତୁଳିତ ସମୀକରଣଟି ହେଲା Al2O3 ପ୍ଲସ୍ 3S2SO4 ଯେଉଁଥିରୁ ମିଳୁଛି Al2SO43 ପ୍ଲସ୍ 3S2O